ଦିବି ଧୂଆଁରେ ଯୋଗୀଙ୍କ ଚିତ୍ର ଆଙ୍କି ଚର୍ଚ୍ଚାରେ କଟକ ଯୁବକ, କଳା କ୍ଷେତ୍ରରେ ନୂଆ ଦିଗନ୍ତ, ପେଶା ବ୍ୟବସାୟ କିନ୍ତୁ ନିଶା ଚିତ୍ର ଆଙ୍କିବା। ଚିତ୍ର ଆଙ୍କିବା ଦେଇଛି ତାଙ୍କୁ ନୂଆ ପରିଚୟ। ସାଧାରଣତଃ ଚିତ୍ର ଆଙ୍କିବାକୁ ହେଲେ ଦରକାର ହୁଏ ରଙ୍ଗ ଏବଂ ତୁଳି, ହେଲେ କଟକର ଯୁବକ ଦୀପକ ଡିବି ଧୂଆଁରୁ ଚିତ୍ର ଆଙ୍କି ବେଶ ପ୍ରଶଂସା ସାଉଁଟିଛନ୍ତି। ଏହା ଶୁଣିବାକୁ ଟିକେ ଅଜବ ଲାଗୁଥିଲେ, କିନ୍ତୁ କଥାଟା ଏକଦମ ସତ। ଏହାକୁ ସତ କରି ଦେଖାଇଛନ୍ତି କଟକର ଯୁବକ ଦୀପକ। ପେଶା ବ୍ୟବସାୟ ନିଶା ଚିତ୍ର ଆଙ୍କିବା, ଚିତ୍ରକଳାକୁ ପେଶା ଭାବି ଦୀର୍ଘ 15 ବର୍ଷ ହେବ ଦୀପକ ବିଶ୍ୱାଳ ଚିତ୍ର ଆଙ୍କି ଆସୁଛନ୍ତି। ବ୍ୟବସାୟରୁ ସମୟ କାଢି ଚିତ୍ର ଆଙ୍କନ୍ତି କଟକର ଯୁବକ ଦୀପକ। ତାଙ୍କର ଏହି କଳାର ନାଁ ରଖିଛନ୍ତି ସେ ସ୍ମୋକ୍ ଆର୍ଟ। ବିନା ପ୍ରଶିକ୍ଷଣରେ ଚିତ୍ର ଆଙ୍କୁଥିବା ବେଳେ ଏବେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଚିତ୍ର ଆଙ୍କି ସେ ଚର୍ଚ୍ଚାକୁ ଆସିଛନ୍ତି। ହେଲେ ତାଙ୍କ ଚିତ୍ର ଆଙ୍କିବା ଶୈଳୀ କିନ୍ତୁ ବେଶ ନିଆରା। ୟୋଗୀଜୀଙ୍କର ଭାଇରାଲ ହେଇଛି, ସେଇଟା ତ ଲର୍ଡ ଜଗନ୍ନାଥଙ୍କ ବ୍ଲେସିଂ ମୁଁ କହିବି, ଆଉ ଆପଣ ମିଡ଼ିଆମାନଙ୍କର ସପୋର୍ଟ। କାହିଁକିନା ଯେତେବେଳେ ମୁଁ ୟୋଗୀଜୀଙ୍କୁ ଗୋଟେ ମୋର ସ୍ମୋକ୍ ଆର୍ଟ ଦ୍ୱାରା ତାଙ୍କୁ ଗୋଟେ ଭେଟ ଦେବା ପାଇଁ ଚାହୁଁଥିଲି, ଯେ ମୁଁ ମୋର ସ୍ମୋକ୍ ଆର୍ଟରେ ତାଙ୍କୁ ସ୍ୱାଗତ ଜଣାଇବା ଚାହୁଁଥିଲି, ତ ସେତେବେଳେ ଫାର୍ଷ୍ଟ ଟାଇମ୍ ପାଇଁ କିଛି ନ୍ୟୁଜ୍ ଏନ୍ଆଇ ନ୍ୟୁଜ୍ ଆଉ କିଛି ନ୍ୟାସନାଲ୍ ମିଡ଼ିଆ ଆକୁ କଭର କରିଥିଲେ, ଯେଉଁଟାକି ମୋ ପାଇଁ ଗୋଟେ ଆଉ ଗୋଟେ ଆଗକୁ ବଢ଼ିବାର ଆଉ ଗୋଟେ ବାଟ ମୋ ପାଇଁ ଖୋଲି ଦେଇଥିଲା। ପାଠପଢ଼ା ସହ ସମୟ ମିଳିଲେ ରଙ୍ଗ ତୁଳି ଧରି ବସି ପଡ଼ନ୍ତି ଦୀପକ। ମ୍ୟାଟ୍ରିକ୍ ପାଠପଢ଼ା ପରେ ଆର୍ଟ କଲେଜରେ ପଢ଼ିବାର ଇଚ୍ଛା ଥିଲା ଦୀପକଙ୍କର, ହେଲେ ପରିବାର ଲୋକେ ଚାହୁଁଥିଲେ କଟକରେ ରହି ଦୀପକ କିଛି ବ୍ୟବସାୟ ଆରମ୍ଭ କରନ୍ତୁ, ତେଣୁ ଆର୍ଟ କଲେଜର ସ୍ୱପ୍ନ ଛାଡ଼ି ରେଭେନ୍ସାରେ ଯୁକ୍ତ 2 ପଢ଼ିଲେ। ପରେ ଡିପ୍ଲୋମା କରି ମେଡିସିନ୍ ବ୍ୟବସାୟ ଆରମ୍ଭ କରିଥିଲେ ଦୀପକ, ହେଲେ ଚିତ୍ର ଆଙ୍କିବା ପ୍ରତି ତାଙ୍କର ଦୁର୍ବଳତାକୁ ଲୁଚାଇ ପାରିନଥିଲା, ତେଣୁ ବ୍ୟବସାୟ ସହ ଟିକିଏ ସମୟ ମିଳିଲେ ସେ ବିଭିନ୍ନ ଚିତ୍ର ଆଙ୍କୁଥିଲେ। ଏଥିପାଇଁ ସେ ବିଭିନ୍ନ ଅନୁଷ୍ଠାନ ସହ ମଧ୍ୟ ଯୋଡ଼ି ହୋଇଗଲେ। ଏବେ ସ୍ମୋକ୍ ଆର୍ଟ କରି ଦୀପକ କଳାକ୍ଷେତ୍ରରେ ଏକ ନୂଆ ଦିଗନ୍ତ ଉନ୍ମୋଚନ କରିପାରିଛନ୍ତି। ଏହି ଶୈଳୀକୁ କିପରି ଆହୁରି ଉତ୍କୃଷ୍ଟ କରାଯାଇପାରିବ ସେଥିପାଇଁ ଗବେଷଣା ମଧ୍ୟ ଜାରି ରଖିଛନ୍ତି। ଗତ କିଛିଦିନ ପୂର୍ବେ ଉତ୍ତରପ୍ରଦେଶରେ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଯୋଗୀ ଆଦିତ୍ୟନାଥ ନିର୍ବାଚନରେ ବିଜୟୀ ହୋଇଥିଲେ। ତାଙ୍କୁ ଶୁଭେଚ୍ଛା ଜଣାଇବାକୁ ଦୀପକ ଏକ ସ୍ମୋକ୍ ଆର୍ଟ କରିଥିଲେ। ନିଜେ ମଧ୍ୟ ଯୋଗୀ ଆଦିତ୍ୟନାଥଙ୍କୁ ଏହି ଫଟୋ ସହ ଏକ ଟ୍ୱିଟ୍ କରିଥିଲେ। ଏହି ଚିତ୍ରକଳା ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା। ଏହାପରେ ଦୀପକଙ୍କ ପାଖକୁ ପ୍ରଶଂସାର ସୁଅ ଛୁଟୁଛି। କଟକରୁ ବିଦ୍ୟୁତ ପ୍ରଭାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।